ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ଜଣେଇବୁ କି ଏହି କାରଣରୁ ରାତିରେ କୁକୁର କାନ୍ଦିଥାନ୍ତି। ତ କାରଣ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ତ ବନ୍ଧୁଗଣ, ଯେବେ ମଣିଷ ଧୋକା ଦେଇଥାଏ ତ କୁକୁର ନିଶ୍ଚୟ ମନେ ପକାଇଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି କୁକୁର କାହିଁକି ବି ମଣିଷ ସହିତ ଜଡ଼ିତ ହୋଇଥାଏ ଆଉ କାହିଁକି କାନ୍ଦିଥାଏ? ଆସନ୍ତୁ ଜାଣିବା। ତ ବନ୍ଧୁଗଣ, କୁକୁର ଆଜିର ଦୁନିଆରେ ସବୁଠାରୁ ଅଧିକ ବିଶ୍ୱାସୀ ଜୀବ ବୋଲି ମନାଯାଏ। କୁହାଯାଏ ମଣିଷ ଆପଣଙ୍କର ଲୁଣ ଖାଇ ଆପଣଙ୍କ ସହିତ ପଛେ ବିଶ୍ୱାସଘାତକତା କରିଦେଉ, କିନ୍ତୁ କୁକୁର ଥରେ ଯାହାର ରୁଟି ଖାଇଥାଏ ତ ମରିବା ପର୍ଯ୍ୟନ୍ତ ତା ସହିତ ଧୋକା କେବେ ବି କରିନଥାଏ କି କାମୁଡ଼ି ନଥାଏ। କୁକୁରର ବିଶ୍ୱାସକୁ ଦେଖି ଅଧିକାଂଶ ଲୋକ କୁକୁରକୁ ଘରେ ରଖିବା ବହୁତ ପସନ୍ଦ କରିଥାନ୍ତି। ଏମିତିରେ ବିଲେଇ ବି ଫାଲତୁ ଜୀବ, ଆଉ ବହୁତ ଲୋକ ବିଲେଇ ରଖିବାର ସଉକ ବି ରଖିଥାନ୍ତି। କିନ୍ତୁ ବିଲେଇ କେବେ ବି କାହାରି ବିଶ୍ୱାସୀ ହୋଇନଥାଏ। ଥରେ ଆପଣ କୌଣସି କୁକୁରକୁ ଖାଇବାକୁ ଦେଇ ଦେଖନ୍ତୁ, ସେ ପୁରା ଜୀବନ ଆପଣଙ୍କ ପଛରେ ଲାଞ୍ଚ ହଲେଇବ। ଠିକ୍ ସେମିତି ବିଲେଇ ଥରେ ଆପଣ କ୍ଷୀର ଖାଇବାକୁ ଦିଅନ୍ତୁ ଆଉ ପରଦିନ ତାକୁ ଗାଳି ଦିଅନ୍ତୁ, ଦେଖିବେ ସେ ଆପଣଙ୍କୁ କାମୁଡ଼ିବାରେ ଚେଷ୍ଟା ନିଶ୍ଚୟ କରିବ। କୁକୁର ମଣିଷର ପ୍ରକୃତ ବନ୍ଧୁ ହୋଇଥାଏ। କୁକୁର ତାଙ୍କର ଭଲ ମନ୍ଦ ସବୁ ଭଲ ଭାବରେ ବୁଝିଥାନ୍ତି। ଆପଣ କ'ଣ କେବେ ବି ଭାବିଛନ୍ତି କୁକୁର କାହିଁକି ରାତିରେ କାନ୍ଦିଥାନ୍ତି? ତ ରାତିରେ କାନ୍ଦିବାକୁ କାହିଁକି ଅଶୁଭ ମନାଯାଏ? ତ ବନ୍ଧୁଗଣ, ବଡ଼ମାନଙ୍କ କଥା ଅନୁସାରେ ଯେବେ ବି ରାତିରେ କୌଣସି କୁକୁର କାନ୍ଦିଥାଏ ତ ସେ ଆମକୁ କାହାର ମୃତ୍ୟୁର ସୂଚନା ଦେଇଥାନ୍ତି, କି ଆମ ପରିବାରରେ କାହାର ମୃତ୍ୟୁ କିମ୍ବା ନିଜର ମୃତ୍ୟୁ ହେବାକୁ ଅଛି। ଏହା ବ୍ୟତୀତ ଅନେକ ଲୋକଙ୍କ ଏହା ବି ମାନ୍ୟତା ଅଛି କି କୁକୁର ଗୋଟେ ଆତ୍ମାକୁ ଦେଖିପାରେ ଆଉ ଆଖପାଖରେ ହେବାକୁ ଥିବା ଅନର୍ଥକୁ ପୂର୍ବରୁ ହିଁ ଅନୁଭବ କରିପାରେ। ଏମିତିରେ ଯଦି ଆପଣ ରାତିରେ କୁକୁର କାନ୍ଦ ଦେଖନ୍ତି ତ ଏହାର ଅର୍ଥ ଯେ କୌଣସି ପ୍ରେତ ଆତ୍ମା ସହିତ ଜଡ଼ିତ ଅଟେ। ହୋଇପାରେ ଏହିସବୁ କଥା ସତ୍ୟ, ହୋଇପାରେ ବୈଜ୍ଞାନିକ ଦୃଷ୍ଟିରୁ ସୂଚିତ ଏମିତି କିଛି ବି ନୁହେଁ। ବୈଜ୍ଞାନିକମାନେ କୁକୁରକୁ ନେଇ ଅନେକ ପ୍ରକାର ରିସର୍ଚ୍ଚ କରିଛନ୍ତି, ଯେଉଁ କାରଣରୁ ଅନେକ କଥା ସାମ୍ନାକୁ ଆସିଛି। ତ କୁକୁର କାନ୍ଦିବା ବୈଜ୍ଞାନିକ ଅନୁସାରେ କୁକୁର ଭେଡ଼ିଆ ଭଳି ବ୍ୟବହାର କରିଥାନ୍ତି। ଭେଡ଼ିଆ ପରସ୍ପରକୁ ସୂଚନା ଦେବା ପାଇଁ ହାଉଲ କରିଥାନ୍ତି। ଠିକ୍ ସେହିପରି କୁକୁରର ପରସ୍ପରକୁ ସଂକେତ ପହଞ୍ଚାଇବା ପାଇଁ ହାଉଲର ପ୍ରୟୋଗ କରିଥାନ୍ତି। ଆପଣ ସର୍ବଦା ଦେଖିଥିବେ କି ପ୍ରତ୍ୟେକ ଗଳିରେ କିଛି କୁକୁର ରହିଥାନ୍ତି। ଏଥିପାଇଁ କୁକୁରର ଯେଉଁ ଗଳିରେ ରହିଥାନ୍ତି ସେମାନେ ନିଜର ଏରିଆ ମାନିଥାନ୍ତି। ଏମିତିରେ ଯଦି କୌଣସି ଅଜଣା କୁକୁର ତାଙ୍କ ଏରିଆ ପଶିବାକୁ ଚେଷ୍ଟା କରିଥାନ୍ତି ତ ରାଗରେ ପାଗଳ ହୋଇଯାଆନ୍ତି ଆଉ ଅନ୍ୟ ବାକି କୁକୁର ସାଥୀମାନଙ୍କୁ ନୂଆ କୁକୁର ବିଷୟରେ କହିବା ପାଇଁ ହାଉଲ କରିବା ଆରମ୍ଭ କରିଦିଅନ୍ତି। ଗୋଟେ ପ୍ରକାର ଦେଖାଯିବ ତ କୁକୁର ହାଉଲ କରିଥାନ୍ତି ପରସ୍ପରକୁ କଥା ଜଣାଇବା ପାଇଁ, ଆଉ ବହୁତ କୁକୁର ହାଉଲ କରିଥାନ୍ତି ଏହାର ମତଲବ ଏହା ନୁହେଁ କି ସେମାନେ ଆପଣଙ୍କୁ କାମୁଡ଼ିବେ। ଏହାର ମତଲବ ନିଜର କଷ୍ଟ, ଦୁଃଖ ଆଉ ରାଗ ଜତେଇବା ପାଇଁ ହାଉଲ କରିଥାନ୍ତି। କୁକୁରଙ୍କ ସ୍ୱର ବାସନା ଫୋପାଡ଼ିବାର ଆବାଜ ଆସିବା ପସନ୍ଦ ନୁହେଁ। ଏମିତିରେ ସେ ଆବାଜ ଛାଡ଼ି ବିରୋଧ କରିଥାନ୍ତି। ଏହା କୌଣସି ଅଜଣା ବ୍ୟକ୍ତି ନିଜ ଏରିଆରେ ଦେଖାଯାଆନ୍ତି ତ ସେ ନିଜର ସାଥୀମାନଙ୍କୁ ଜଣାଇଥାନ୍ତି ଆଉ ସେ ବ୍ୟକ୍ତି ଉପରେ ନଜର ରଖିବା ପାଇଁ ସତର୍କ କରିଥାନ୍ତି, କାରଣ ଯେମିତି ଗଳିରେ ଥିବା ଲୋକଙ୍କୁ କୌଣସି କ୍ଷତି ନ ଆସୁ। ତ ବନ୍ଧୁଗଣ, ଏଇଠୁ ଜଣାପଡ଼ୁଛି କି ମଣିଷ ପାଖରୁ କୁକୁର ଗୋଟେ କେତେ ବିଶ୍ୱାସୀ। ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ନିଶ୍ଚିତ ଭାବେ କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ନେଇ। ଏପର୍ଯ୍ୟନ୍ତ ଜୟ ଜଗନ୍ନାଥ।